ଆଜିର ଭିଡିଓରେ ଜାଣିବା ଶାରୀରିକ ସମ୍ବନ୍ଧ ସମୟରେ ଝିଅମାନଙ୍କର କେଉଁ ସବୁ ଅଙ୍ଗକୁ ଛୁଇଁବା ଉଚିତ ନୁହେଁ। ଭିଡିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ତଳେ ଦିଆଯାଇଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍ରେ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଶାରୀରିକ ସମ୍ପର୍କ ଅର୍ଥ କେବଳ ଶରୀରର ମିଳନ ନୁହେଁ, ଏହା ସମ୍ବନ୍ଧ ବୋଲି ହେଉଥିବା ଅନ୍ୟ ଆକ୍ଟକୁ ମଧ୍ୟ ବୁଝାଇଥାଏ। ଉଭୟ ପୁରୁଷ ଓ ମହିଳା ସହବାସ ପୂର୍ବ ଆକ୍ଟିଭିଟିଜକୁ ଖୁବ୍ ପସନ୍ଦ କରିଥାନ୍ତି, କିନ୍ତୁ ରୋମାଣ୍ଟିକ୍ ମୁଡ୍ରେ ଲୋକମାନେ ବେଳେବେଳେ କିଛି ଏଭଳି ଭୁଲ କରିଥାନ୍ତି ଯାହା ସେକ୍ସର ସମ୍ପର୍କକୁ ନଷ୍ଟ କରିଦେଇଥାଏ, ଖାସ୍ କରି ପୁରୁଷମାନେ। ମହିଳାମାନଙ୍କ ଶରୀରର କିଛି ଏଭଳି ଅଙ୍ଗକୁ ସ୍ପର୍ଶ କରିଥାନ୍ତି ଯାହା ତାଙ୍କୁ ଖୁସି ଦେବା ବଦଳରେ ଦେଇଥାଏ ଅସହ୍ୟ ଯନ୍ତ୍ରଣା। ତେବେ ଆସନ୍ତୁ ଜାଣିବା ସମ୍ବନ୍ଧ ବେଳେ ପାର୍ଟନରଙ୍କର କେଉଁ ଅଙ୍ଗକୁ ଛୁଇଁବା ମନା। ଫାର୍ଷ୍ଟ, ସର୍ଭିକ୍ସ। ମହିଳାମାନଙ୍କର ଭାଜାଇନାକୁ ୟୁଟ୍ରସ୍ ସହ ସଂଯୋଗ କରୁଥିବା ସଂକୀର୍ଣ୍ଣ ନଳୀ ଭଳି ଅଂଶକୁ ସର୍ଭିକ୍ସ କୁହାଯାଏ। ଶାରୀରିକ ସମ୍ବନ୍ଧ ବେଳେ ଯଦି ଆପଣ ମହିଳାଙ୍କର ଏହି ଅଙ୍ଗ ପର୍ଯ୍ୟନ୍ତ ପହଞ୍ଚି ଯାଉଛନ୍ତି ତେବେ ସେହି ଅଙ୍ଗକୁ ଆଦୌ ଆଘାତ କରନ୍ତୁ ନାହିଁ। ସର୍ଭିକ୍ସରେ ସାମାନ୍ୟ ଚାପ ମହିଳାଙ୍କୁ ପ୍ରବଳ କଷ୍ଟ ଦେଇଥାଏ। ସେକେଣ୍ଡ, କ୍ଲିଟ୍ରସ୍। ମହିଳାମାନଙ୍କ ଶରୀରର ସବୁଠାରୁ ସମ୍ବେଦନଶୀଳ ଅଙ୍ଗ ମଧ୍ୟରେ କ୍ଲିଟ୍ରସ୍ ଅନ୍ୟତମ। ଏହି ଅଙ୍ଗ ଏତେ ମାତ୍ରାରେ ସମ୍ବେଦନଶୀଳ ହୋଇଥାଏ ଯେ ଯଦି ଅଧିକ ଜୋରରେ ଆଘାତ ବି ଲାଗେ ତେବେ ମହିଳାମାନଙ୍କ ଜୀବନ ପ୍ରତି ବିପଦ ଆସିପାରେ। କ୍ଲିଟ୍ରସ୍ରେ ଶରୀରର ହଜାରରୁ ଉର୍ଦ୍ଧ୍ୱ ଶିରା ପ୍ରଶିରା ସଂଯୁକ୍ତ ହୋଇ ରହିଅଛି। ସମ୍ଭୋଗ ବେଳେ ପୁଅମାନଙ୍କୁ ଲାଗେ ଯେ ଏହି ଅଙ୍ଗକୁ ସ୍ପର୍ଶ କରିବା ଦ୍ୱାରା ମହିଳା ଉତ୍ତେଜିତ ହେବେ, କିନ୍ତୁ ଏହା ସମ୍ପୂର୍ଣ୍ଣ ଭାବରେ ଭୁଲ କଥା। ମହିଳାମାନଙ୍କର ଏହି ଅଙ୍ଗ ଉପରେ ଅଧିକ ଚାପ ନ ପକାଇ ହାଲକା ସ୍ପର୍ଶ କରିବା ଅଧିକ ଲାଭଦାୟକ ହେଉଥାଏ। ତୃତୀୟରେ, ପାଦ। ଯଦି ସାଥୀ ପାଦରେ ମୋଜା ପିନ୍ଧିଛନ୍ତି ତେବେ ତାଙ୍କ ପାଦକୁ ଆଦୌ ଛୁଅନ୍ତୁ ନାହିଁ। ଜନ୍ ହପକିନ୍ସ ୟୁନିଭର୍ସିଟିରେ ହୋଇଥିବା ଏକ ରିସର୍ଚ୍ଚ ମୁତାବକ ପାଦରେ ମୋଜା ପିନ୍ଧିଥିବା ମହିଳାଙ୍କ ସହ ସମ୍ପର୍କ ରଖିଲେ ଅଗ୍ରାଜମ ବା ଚରମ ତୃପ୍ତି ତୁରନ୍ତ ଲାଭ ହୋଇଥାଏ, ଫଳରେ ଅଧିକ ସମୟ ପାଇଁ ସମ୍ଭୋଗର ମଜା ନେଇପାରିବେ ନାହିଁ। କେବଳ ମହିଳାମାନେ ନୁହେଁ, ପୁରୁଷମାନଙ୍କ କ୍ଷେତ୍ରରେ ମଧ୍ୟ ଏହା ସମାନ ହୋଇଥାଏ। ତାପରେ, ସ୍ତନ। ମାସିକ ଧର୍ମ ବେଳେ ପାର୍ଟନରଙ୍କ ସ୍ତନକୁ ସ୍ପର୍ଶ କରିବାରୁ ବିରତ ରୁହନ୍ତୁ। ଏହି ସମୟରେ ସାଧାରଣତଃ ମହିଳାମାନଙ୍କ ଶରୀରରେ ଶାରୀରିକ ପରିବର୍ତ୍ତନ ଘଟୁଥିବାରୁ ତାଙ୍କୁ ଏହା ଯନ୍ତ୍ରଣା ଦେଇଥାଏ। କେଶ। ସାଧାରଣ ଲୋକଙ୍କ ଏକ ଧାରଣା ରହିଛି ଯେ ଶାରୀରିକ ସମ୍ପର୍କ ବେଳେ କେଶ ସହ କରାଯାଉଥିବା ଯେକୌଣସି ଆକ୍ଟିଭିଟିସ୍ ଉତ୍ତେଜନା ସୃଷ୍ଟି କରିଥାଏ, କିନ୍ତୁ ଏଭଳି ଭାବିବା ଭୁଲ ହୋଇଥାଏ। ମହିଳାମାନଙ୍କ କେଶ ଟାଣି ହେଲେ ତାଙ୍କୁ ବହୁତ କଷ୍ଟ ଦେଇଥାଏ, ଏଣୁ ସମ୍ବନ୍ଧ ବେଳେ ମହିଳାମାନଙ୍କ କେଶ ଉପରେ ଯେପରି କୌଣସି ଚାପ ପଡ଼ୁନାହିଁ ସେ ନେଇ ଖାସ୍ ଧ୍ୟାନ ଦିଅନ୍ତୁ। ଫ୍ରେଣ୍ଡସ୍, ଯଦି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ଏହି ଭିଡ଼ିଓକୁ ଆପଣ ଆପଣଙ୍କ ପାର୍ଟନର ସହିତ ମଧ୍ୟ ସେୟାର କରନ୍ତୁ।